ପଞ୍ଚାୟତ। କ'ଣ କହିବେ, ଚଳିତ ବର୍ଷ ଏଇ ପ୍ରଥମ କରି ଧାନ ମଣ୍ଡି ଫିଟିଲା ନା ଆଗରୁ ଫିଟିଥିଲା? କେତେ ଖୁସି ରହିଛନ୍ତି ଆଉ କ'ଣ ସମସ୍ୟା ରହିଛି? ଆଜି ଆମେ ବହୁତ ଖୁସି, କାହିଁକିନା ଆମର ଆମ ପଞ୍ଚାୟତ ନୂଆଗାଁ ଗ୍ରାମ ପଞ୍ଚାୟତରେ ପ୍ରଥମ ଥର ପାଇଁ ମଣ୍ଡି ହେଇଛି ଏବଂ ମଣ୍ଡି ଯେଉଁ ଯାହାଙ୍କ ନାମରେ ନାମିତ ହେଇଛି, ସେ ସୋସାଇଟି ଭଗବାନ ଆଦିତ୍ୟ ସେବା ସମ୍ବେଦ ଯେଉଁ ନାମିତ ହେଇଛି, ପ୍ରଥମ ଥର ପାଇଁ ଆଜି ଆମ ପଞ୍ଚାୟତରେ ମଣ୍ଡି ହେଇଛି। ଆମ ଚାଷୀମାନେ ବହୁତ ଖୁସି। କିନ୍ତୁ ଗୋଟେ ଦୁଃଖର ବିଷୟ ହେଉଛି କି ଆମ ଭଗବାନ ଆଦିତ୍ୟ ସେବା ସମିତି ପାଇଁ ବହୁତ ମାନେ ଝଡ଼ଝଞ୍ଜା କରିଛନ୍ତି, ଏମିତିକି ବହୁତ ରାଜନୈତିକ ପ୍ରେସର ପକାଇଛନ୍ତି, ଯେମିତି କୌଣସି ନୂଆଗାଁ ପଞ୍ଚାୟତରେ ଏଇ ନାମରେ ମଣ୍ଡି ନ ହେଉ ଏବଂ ଚାଷୀମାନେ, ନୂଆଗାଁ ପଞ୍ଚାୟତ ଗ୍ରାମବାସୀ କେମିତି ହଇରାଣ ହୁଅନ୍ତୁ ଚାଷୀମାନେ। ଅନ୍ୟ ଆମେ କାଳିପୋଇ, ବିଗତ ଦିନରେ କାଳିପୋଇ ପଞ୍ଚାୟତରେ ମଣ୍ଡି ଖୋଲା ହେଉଥିଲା କରଡ଼ାପଲ୍ଲୀ ଠାରେ ଏବଂ ଆମେ ସେଠାରେ ମଣ୍ଡି ଦେଉଥିଲୁ। ଲୋକ ଚାଷୀମାନେ ନାହିଁ ନଥିଲା ସମ୍ମୁଖୀନ ହେଉଥିଲେ, କିଏ ଦେଇପାରୁଥିଲା କି ନ ଦେଇପାରୁଥିଲା। କିନ୍ତୁ ଆମ ନୂଆଗାଁ ପଞ୍ଚାୟତ ବହୁତ ସୁରୁଖୁରୁ ଭାବେ ଆଜି ଯେଉଁମାନଙ୍କ ପାଇଁ ଆଜି ମଣ୍ଡି, ଆଜି ଯେଉଁ ଚାଷୀ ଭାଇମାନଙ୍କର ମଣ୍ଡି ପଡ଼ିଥିଲା, ସମସ୍ତେ ଆଜି ସୁରୁଖୁରୁ ଭାବେ ମଣ୍ଡି ଦେଉଛନ୍ତି। କିନ୍ତୁ ଆମ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଆମ ପଞ୍ଚାୟତ ଯେଉଁ ଭଗବାନ ଆଦିତ୍ୟ ନାମରେ ଯେଉଁ ସମିତି ତିଆରି ହେଇଛି, ଆଜି ପର୍ଯ୍ୟନ୍ତ ଆମ ଲାଇବିଲିଟି ଦେଉନାହାନ୍ତି। ମାନେ କମିଶନର ଯେଉଁଟା ଆମର ସମିତି ସମାନ ବିଭାଗର ଯେଉଁଟା ଅଛି, ଆମର କୋଅପରେଟିଭ ବିଭାଗର କମିଶନର ଅର୍ଡ଼ର କରିଛନ୍ତି ବାଙ୍କି ପ୍ରଶାସନକୁ, ସେମାନଙ୍କ ଲାଇବିଲିଟି ସେମାନଙ୍କୁ ଦିଆଯାଉ, ସେମାନଙ୍କ ଅଂଶଧନ ସେମାନଙ୍କୁ ଦିଆଯାଉ। କିନ୍ତୁ ବାଙ୍କି ପ୍ରଶାସନ ରାଜନୈତିକ ପ୍ରେସରରେ ସେମାନେ କରୁନାହାନ୍ତି। ଏ ରାଜନୈତିକ ମୁଖ୍ୟ ଏବେ ଯେଉଁମାନେ ବାଙ୍କି କୋଅପରେଟିଭ ବ୍ୟାଙ୍କରେ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ତାଙ୍କ ଛତ୍ରଛାୟା, ସେ ଯାହା କହୁଛନ୍ତି ସେ ସେୟା ହିଁ କରୁଛନ୍ତି। ନା କ'ଣ? ତାଙ୍କ ନାଁ ହେଉଛନ୍ତି ସୁଭାଷ ପାଢ଼ୀ। ତେଣୁ ସେମାନେ ଆଜିକା ଦିନରେ ଯେତେ ଯାହା କଲେ ବି କିନ୍ତୁ ଆମେ ଚାଷୀମାନେ ପଛଘୁଞ୍ଚା ଦେବୁନି। ଆମେ ଯେମିତି ଯେଉଁ ବାଧାବିଘ୍ନରେ ଆଜି ଆମେ ମଣ୍ଡି ଦେଉଛୁ, ଆଗାମୀ ଦିନରେ ଆମ ଅଂଶଧନ ପାଇଁ ଏମିତି ଆମେ ଲଢ଼େଇ କରିବୁ। ଯଦି ଆମକୁ ଆମ ଅଂଶଧନ ନ ଦିଆଯାଏ, ତେବେ ଆମେ ନିଶ୍ଚିନ୍ତ ନ୍ୟାୟାଳୟ ପାଖକୁ ଯିବୁ ଏବଂ ଆଇନର ଆଶ୍ରୟ ନେବୁ। ଧନ୍ୟବାଦ।